ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଦେଖେଇବି ଆପଣଙ୍କୁ ମୋ ବାଡ଼ିରେ କେତେ କ'ଣ ହେଇଛି ଆଉ ମୁଁ ସବୁ କ'ଣ ତୋଳୁଛି। ଆଜି ମୋର ମେନ୍ ଉଦ୍ଦେଶ୍ୟ ଥିଲା 12 ଜାତିକା ଶାଗ ମିଶାଇ ଭଜା ଭାଜିବା ଓ ସେ ଆଉ ତା'ର କି ଟେଷ୍ଟ! ତ ପ୍ରଥମେ କିଛିଟା କଳମ ତୋଳି ଆଣିଥିଲି, ଯେଉଁଟାକି ମୁଁ ମାର୍କେଟରୁ କଳମ ଶାଗ ଖାଇଥିଲି, ତା ଡେମ୍ଫକୁ ପୋତି ଦେଇଥିଲି, ସିଏ ହେଇଥିଲା। ତାପରେ କିଛିଟା କୋଶିଲା ଶାଗ, ଯେଉଁଟାକୁ ମୁଁ ଲଗେଇଥିଲି, ଆଣିଲି। ଏବେ ନୂଆ କରି ଛୋଟ ଛୋଟ ଆଳୁ ଗଛ ହେଉଛି, ତା ଦେହରୁ କିଛିଟା ପତ୍ର ତୋଳି ଆଣିଲି। ଆଳୁ ପତ୍ର ତୋଳିକି ଚାଲିଲି ମୁଁ ସୋରିଷ ପତ୍ରକୁ। ସୋରିଷ ଗଛ ଏବେ ନୂଆ କରି ଲଗେଇଛି, ସେଥିରେ ବି କିଛିଟା କଅଁଳିଆ ପତ୍ର ହେଇଥିଲା, ତାକୁ ଆଣିକି ତୋଳିଦେଲି। ଚାଲିଲି ବୋଇତାଳୁ ଗଛ କତିକି, କିନ୍ତୁ ସେଥିରେ ତ ଡଙ୍କ ଏବେ ଏତେ ଛୋଟ ଗଛରୁ ତୋଳି ପାରିବିନି, କିଛିଟା ପତ୍ର ତୋଳି ଆଣିଲି। ଆଉ ଏଇ ଯେଉଁଟା ଧଣିଆ ହେଉଛି, ଏଇଟାକୁ କଟକି ଧଣିଆ କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି? ଆଉ ଆମ ଆଡ଼େ ତ କଟକି ଧଣିଆ କୁହନ୍ତି। ଶାଗ ତୋଳୁଛି, କଲରା ଦେଖିଲି। ତାକୁ କ'ଣ ଛାଡ଼ିଦେବି ନା? ନଷ୍ଟ ହେଇଯିବନି? ସେଥିପାଇଁ କଲରା ଦୁଇଟା ତୋଳି ଦେଇଥିଲି। କଲରା ତୋଳୁ ତୋଳୁ ଆଖିରେ ନଜର ପଡ଼ିଲା ବାଡ଼ି ଜହ୍ନି ଉପରେ। ଦେଖୁନାହାନ୍ତି, କେତେ ସୁନ୍ଦର ଜହ୍ନି ହେଇଛି! ଏଇଟା ଜହ୍ନିର ଲାଷ୍ଟ ହାରଭେଷ୍ଟିଂ ଥିଲା, ତା ଦେହରୁ କିଛିଟା ତୋଳି ଆଣିଥିଲି। ନେକ୍ସଟ ପାର୍ଟରେ ଦେଖେଇବି ଆଉ କ'ଣ ସବୁ ତୋଳିଥିଲି।